প্রিয় পরম মম। বন্দেল উতলক সত্যতবতা বিভূষণ অমর পুরস্কারণ প্রভু দলক জীবন প্রণয় প্রমত জাগ জীবন বন্দে জীবন জীবন সৎপুষণ বন্দে জীবন জীবন সৎপুষণ পরম দল পরম প্রভু শ্রী ঠাকুর পরমাধ্যা জগত জননী শ্রী শ্রী লক্ষ্মী মা পরম পূজা যোগাচার্য শ্রী শ্রী বরদা পরম পূজা শ্রী শ্রী আচার্যদেব শ্রী সতরটি প্রণয় জানাচ্ছি তথা ইষ্ট পরিবার সমস্ত সে পদ্ম সতরটি প্রণয় জানাচ্ছি এবং মোট জন্মদাতা পিতামাতা সে সতরটি প্রণয় জানাচ্ছি আজর সন্ধ্যা সৎসঙ্গের বরণ্য অধ্যক্ষ মহোদয় উপস্থিত রীতি দেবতা মণ্ডলী ঠাকুরঙ্কর পুত্রাধিকারী মণ্ডলী গুরুহতা মণ্ডলী মাতৃমণ্ডলী ছোট ছোট পিলামানে বয়সরে তারতম্য সে সমস্ত ভক্তিগত রায় প্রণতি জানাচ্ছি সর্বপ্রথমে যে ভগদাতা মানে ভগ নিবেদন করছেন এবং আমার পরম পিতা সেচরণে বসে প্রার্থনা করার সুযোগ দিয়েছেন সেই ভাই ও মা মঙ্গল কামনা করা সহ উপস্থিত সমস্ত ভক্তমণ্ডলীর মঙ্গল কামনা করে পরম দল সেটা প্রার্থনা জানাচ্ছি সুন্দর ভাবে ভাই ও মা মানে তাঁর কপিল কণ্ঠর মধুর মূর্ছনারে মধুময় করে তুলছেন মধুর সন্ধ্যাকে এরপরে অধ্যক্ষ মহোদয় নির্দেশ করছেন মতো ঠাকুর বিষয়ে কিছু কোয়াপাই আজ সারা বিশ্ব জগজ্জননী শ্রী শ্রী লক্ষ্মী মাঙ্কর 129তম জন্মদিবস পরিপালন করুছি আজ মু সেই মাঙ্ক বিষয়ে কিছু কথা কহিবি যে কথা কি আপনার মানে আগে শুনেছেন আজ মু সেই কথা দোহরাইবি শ্রাবণ মাসর মেঘাচ্ছন্ন আকাশ বর্ষার ঘন ঘটা আকাশে গুর্গম্ভীর নাদ বর্ষি চালি থাই মেঘ বর্ষা পলাবন বন্যা সমস্ত অলিয়া আবর্জনা ধৌত করে নিয়ে যাই থাকে ভরা নদী ছুটি থাকে কুড়ু কুড়ু নাদ করে সমুদ্রের মিশিবা পাই চতুর্যুগ জুই যাই কিয়া কেতকী কদম্ব চম্পার বাসনারে মহকু থাকে ঝিপি ঝিপি বর্ষা হো থাকে ত্রিনয়নী দেবী এই শ্রাবণের এক শুভদিনে আসি থাকে মাতা কৈলাসবাসী পাখু প্রথম অন্তঃসত্ত্বা ঝিউকে দেখি মাতা কৈলাসবাসী দেবী বেশ আনন্দিত আউ ত্রিনয়নী দেবী মধ্য মাতাঙ্কর সেবা যত্ন পাই বেশ আনন্দিত দিনে সে এক অদ্ভুত স্বপ্ন দেখিছেন এবং বিছনা উপরে বসি সেই স্বপ্ন কথা ভাবছেন এতবে মাতা আসি পচারছেন দেহ ভালো অছি তো সেতবে ত্রিনয়নী দেবী কুমার মা আগ মু আজ ভোর সময় এক সুন্দর স্বপ্ন দেখিলি ঘরে মা লক্ষ্মীঙ্কর পূজা হচ্ছে সুন্দর মেঢ সাজসজ্জা হয়েছি সবুড়ে আলোক চক চক ঝক ঝক ঝিলিমিলি হোথায় তাহারি মধ্যরু এক অপূর্ব সুন্দরী ঝিউটি বাহারি আসিছি দেহ তার দুগ্ধ অলতা মিশ্রিত রঙ্গ পাদ দুইটি অলতা রঙ্গ অনিত্য মুখশ্রী পিঁধিছি গোটিয়ে নালি পাড়ির শাড়ি ঝিউটির দেহরু ঝরি পড়ুথায় আলোক ঝটা ঝিউটি ধীরে ধীরে আসিছি মো আড়কু মু একলরে চাই রইথায় সে ঝিউ আড়কু কিন্তু সে ঝিউটি আস্তে আস্তে আসিছি মো নিকটকু এবং মিলে যাইছি মোহরি পাখরে আউ মোর নিদ ভাঙ্গি গলা কৈলাসী বাসী দেবী কহিলে খুব সুন্দর স্বপ্ন কাহকু একথা কহিব না সেদিন লা বঙ্গলা 1301 সাল 14 শ্রাবণ রবিবার সকাল 8:50 কৃষ্ণ দ্বাদশী তিথি ঝিপি ঝিপি বর্ষা হোথায় ইংরাজী 1894 মশিয়া জুলাই মাস 30 তারিখ এই সময়ের লাহাড়ি পরিবারের তিনটি শঙ্খধ্বন বাজি উঠিলা ধরিত্রী মাতা আনন্দরে পুলকিত হয়ে উঠিলে জগজ্জনীঙ্ক আগমনরে সুন্দর লাবণ্য সে চেহেরা কিয়ে কোথায় চম্পা ফুল পরি রঙ্গ আউ কিয়ে কোথায় বেল ফুল পরি রঙ্গ কিয়ে কোথায় স্ফটিক পরি রঙ্গ তেণু তাঙ্কর নাম প্রথমে রায়গুণিমা ফটকি বলে রাখিলে পরে সরসীবালা সরসীবালু ষোড়শীবালা এবং পরে সমস্তে মা জগজ্জননী বড় শ্রীশ্রী বড়মা বলে ডাকিয়াকু লাগিলে বাসি মা জগজ্জননী শ্রীশ্রী বড়মা রূপে সে পরিচিত হলে আপনার সমস্তে জাঁচান আসুর্গ শক্তির নিধনান্তে যুগে যুগে পরম পুরুষ এ ধরাধামে অবতীর্ণ হুম তাঁর বাস্তব ইচ্ছাকে বাস্তব রূপ প্রদান করা পরম প্রকৃতি তাঁর লীলা সঙ্গী করে নিয়ে আসতে এই ধরাবক্ষকু আউ আম্ভ মানুষ শ্রী শ্রী বড়মা হচ্ছেন সেই আদ্যাশক্তি কারণ কলিযুগের শেষে সেই পরম পুরুষ শ্রী শ্রী ঠাকুরচন্দ্র রূপে এই ধরা অবতরণ করে এবং সঙ্গে নিয়ে আসলে সেই পরমা প্রকৃতি শ্রী শ্রী বড়মা তাঁর সমস্ত জীবন পরম দল পরম প্রেমী শ্রী শ্রী ঠাকুর এবং তাঁর আদর্শকু সর্বতভাবে পরিপূরণ করিবারে বিনিযুক্ত করেছেন শ্রী শ্রী ঠাকুর হি লে
ତାଙ୍କର ଏକମାତ୍ର ଜୀବନର ଧ୍ୟାନ ଜ୍ଞାନ ସାଧନା ସବୁକିଛି। ଆଉ ଏହା ଶିଶିର ଠାକୁର ନିଜେ ହିଁ ବ୍ୟକ୍ତ କରିଛନ୍ତି। ଶିଶିର ଠାକୁର କହନ୍ତି, ବଡ଼ ବୋଉ କେତେ ଯେ କଷ୍ଟ ସହ୍ୟ କରେ ସେଥିପାଇଁ ସେତେ ବଡ଼ ବୋଉ। ଆଉ ଭକ୍ତମାନେ ଗାଇ ଉଠନ୍ତି, ବଡ଼ ମା ପରି କିଏ ସେ ହେବ, ଋଷି ବସିଲେ ସେ କୋଳେ ଧରିବ। ବଡ଼ ମା ପରି କିଏ ସେ ହେବ, ଋଷି ବସିଲେ ସେ କୋଳେ ଧରିବ। କଲେ ତାର ପାଶେ ଅଳି, କଲେ ତାର ପାଶେ ଅଳି, ଆଦରରେ ନେବ ତଳି। ସୁଖରେ ହେଉ କି ଦୁଃଖରେ ହେଉ ସେ ଡାକିଲେ ବୁଝାଇ ଦେବ। ସୁଖରେ ହେଉ କି ଦୁଃଖରେ ହେଉ ସେ ଡାକିଲେ ବୁଝାଇ ଦେବ। ଅସାଧାରଣ ଶ୍ରୁତି ଓ ମେଧାଶକ୍ତିର ଅଧିକାରିଣୀ ଥିଲେ ସେ। ମହାଶକ୍ତି ରୂପିଣୀ ଶ୍ରୀ ବଡ଼ମାଙ୍କର କର୍ମ ନିରପେକ୍ଷ ଥିଲା, ନିରଳସ ଗତିଶୀଳ। ଶ୍ରୀ ଠାକୁରଙ୍କୁ ଖୁସି କରିବାକୁ ଥିଲା ତାଙ୍କ ଜୀବନର ଏକମାତ୍ର ବ୍ରତ। ଶ୍ରୀ ବଡ଼ମା କହୁଛନ୍ତି, ଅନେକ ହିଁ ମୁଁ ଓ ଶ୍ରୀ ଠାକୁରଙ୍କୁ ସମାନ ବୋଲି ଭାବନ୍ତି। ଦୀର୍ଘ ବର୍ଷ ଧରି ତାଙ୍କର ସେବା କରିଆସିଛି, କିନ୍ତୁ ତାଙ୍କର ବୁଢ଼ା ଆଙ୍ଗୁଳିର ଯଜ୍ଞ ମଧ୍ୟ ହୋଇପାରିନାହିଁ। କାର୍ଯ୍ୟ ଭିତରେ କିଏ ଆସି କ'ଣ କୁହେ ସେଥିରେ ଠାକୁର ଆଶ୍ୱସ୍ତି ବୋଧ କଲେ କି ନାହିଁ ଦୂରରେ ରହି ଶ୍ରୀ ବଡ଼ମା ଲକ୍ଷ୍ୟ କରୁଥିଲେ। ଆଉ ଶ୍ରୀ ଠାକୁର ଯଦି ଅସ୍ୱସ୍ତି ବୋଧ କରନ୍ତି ତାହେଲେ ଜାଣିପାରିଲେ ସେଇ ଭାଇଙ୍କୁ ଡାକି ତାଙ୍କର ଭୁଲଟା ଧରେଇ ଦେଉଥିଲେ। ଶ୍ରୀ ଠାକୁରଙ୍କର ପ୍ରତି ତାଙ୍କର ଥିଲା ବୃତ୍ତିଭେଦୀ ଆକର୍ଷଣ। ସେ ଥିଲେ ସହଜ ସନ୍ନ୍ୟାସିନୀ, ନାଲି ଧଡ଼ିଆ ଶାଢ଼ୀ ପିନ୍ଧନ୍ତି, ମୁଣ୍ଡରେ ବଡ଼ ଅଡ଼ଣା, କପାଳରେ ସିନ୍ଦୁର ଟପା, ଚରଣ ଯୁଗଳରେ ସର୍ବଦା ଅଳତା ଲାଗିଥାଏ। ଯଦି କେହି ନବବିବାହିତା ମା ମୁଣ୍ଡରେ ଅଧା ଓଢ଼ଣୀ ଦେଇ ଆସି ତାଙ୍କୁ ନମସ୍କାର କରେ, ସେ ତାର ଓଢ଼ଣୀଟିକୁ ଟାଣି ଦେଇ କହନ୍ତି, ଏହିପରି ଓଢ଼ଣୀ ଦେଲେ ବିବାହିତା ରମଣୀ ଲକ୍ଷ୍ମୀ ଭଳି ଦେଖାଯାଆନ୍ତି। ଭକ୍ତ ଶିଷ୍ୟମାନେ ଭୋଜ୍ୟ ବସ୍ତୁ ପ୍ରୟୋଜନୀୟ ଦ୍ରବ୍ୟ ଯିଏ ଯାହା ଆଣନ୍ତି ଶ୍ରୀ ଠାକୁରଙ୍କୁ କହନ୍ତି। ଏ ଶ୍ରୀ ଠାକୁର କହନ୍ତି, ଯା ବଡ଼ୁ ପାଖରେ ଦେଇ ଆସ। ଆଉ ଶ୍ରୀ ବଡ଼ମା ମଧ୍ୟ ତାକୁ କେଉଁଠାରେ ରଖିବାକୁ ହେବ, କାହାକୁ କ'ଣ ଦେବାକୁ ହେବ, କାହାକୁ କ'ଣ ଦେଲେ ପରମ ଦୟାଲ ଖୁସି ହେବେ ସେହିପରି ବ୍ୟବସ୍ଥା ମଧ୍ୟ କରୁଥିଲେ। ଗୃହିଣୀ ସମ୍ବନ୍ଧରେ ଶ୍ରୀ ଠାକୁର ଯେଉଁ ସବୁ ବାଣୀ ପ୍ରଦାନ କରିଛନ୍ତି ତାହାର ମୃତ ପ୍ରତୀକ ହେଉଛନ୍ତି ଶ୍ରୀ ବଡ଼ମା। ତାଙ୍କର ସ୍ୱଭାବ ଥିଲା ଅନନ୍ୟ ସାଧାରଣ। ଠାକୁର ବଙ୍ଗଳାର ସଂଲଗ୍ନରେ ଛୋଟ କୋଠରୀଟେ ସେ ଯାବତୀୟ ଜିନିଷକୁ ସଜାଇ ରଖୁଥିଲେ, ଯାହାକି ସମ୍ପ୍ରତି ଯୁଗରେ ଅନୁକରଣୀୟ। କେବେ ହେଲେ କୌଣସି ଜିନିଷ ଅପଚୟ ବା ଅପବ୍ୟବହାର କରୁନଥିଲେ। ଏହା ହେଉଛି ଶ୍ରୀ ବଡ଼ମାନଙ୍କର ଅସାଧାରଣ ସଂରକ୍ଷଣ ନୀତିର ପରିଚୟ। ବହୁ ସେବକ ସେବିକା ଥିଲେ ମଧ୍ୟ ସେ ନିଜ ହାତରେ ସ୍ୱାମୀଙ୍କର ସେବା କରିବା ପାଇଁ ଭଲ ପାଉଥିଲେ। ନିଜ ହାତରେ ଶ୍ରୀ ଠାକୁରଙ୍କ ପାଇଁ ପାନ ବନାଇ ଦେଉଥିଲେ। ରାତ୍ରିରେ ତୃତୀୟ ପହରୁ ଉଠି ଶଯ୍ୟା ତ୍ୟାଗ କରି ପ୍ରାତଃ କୃତ୍ୟାଦି ଶେଷ କରି ଦୈନନ୍ଦିନ କାର୍ଯ୍ୟରେ ଲାଗି ଯାଉଥିଲେ। ଦୂରଦୃଷ୍ଟି ସମ୍ପନ୍ନ ଏବଂ ଗଭୀର ପ୍ରଜ୍ଞାର ଅଧିକାରିଣୀ ଥିଲେ ଶ୍ରୀ ବଡ଼ମା। ଥରେ ପ୍ରମଥ ବେପାରୀ ସପରିବାରେ ଆଶ୍ରମକୁ ଆସିଥାନ୍ତି। ସେମାନେ ଥିଲେ ନିସନ୍ତାନ। ଆଧୁନିକ ଚିକିତ୍ସା ଶାସ୍ତ୍ରଠାରୁ ଆରମ୍ଭ କରି ଗାଉଁଲି ଝାଡ଼ଫୁଁ, ତନ୍ତ୍ର ମନ୍ତ୍ର, ବିଭିନ୍ନ ପ୍ରକାର କବଚ କୁଣ୍ଡଳ, ଦେବସ୍ଥାନରେ ବଳି ଇତ୍ୟାଦି ସକଳ କାର୍ଯ୍ୟ କରି ମଧ୍ୟ ସେମାନେ ହତାଶାୟୀ ହୋଇ ଆସିଛନ୍ତି ଶ୍ରୀ ଠାକୁରଙ୍କ ପାଖକୁ। ସନ୍ତାନ ନହେବା କାରଣରୁ ବିଭିନ୍ନ ଲୋକଙ୍କର କଥା ସେମାନଙ୍କୁ ବିଚଳିତ କରୁଥାଏ। ସେମାନଙ୍କର ହତାଶ ମନରେ ପଲ୍ଲୀର ବେଦନା ନେଇ ପରମ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ଯେବେ ନିବେଦନ କଲେ ସେତେବେଳେ ବେଥାରୀ ମଧୁସୂନ ସବୁ ଶୁଣି କହିଲେ, ଯା ବଡ଼ ବୋଉକୁ କହ। ଯେତେବେଳେ ବେପାରୀ ଦମ୍ପତି ଯାଇଛନ୍ତି ଶ୍ରୀ ବଡ଼ମାଙ୍କୁ ନିବେଦନ କରିବା ପାଇଁ ସେତେବେଳେ ବଡ଼ମା କହୁଛନ୍ତି, କ'ଣ ରେ ରଘୁରୁ ମା ଆସିଛୁ ନା କ'ଣ? ସେତେବେଳେ ସେମାନେ ପଛକୁ ଘୁରି ଚାହିଁଛନ୍ତି, ପଛରେ କେହି ନଥିଲେ। ତାପରେ ବଡ଼ମା ସେମାନଙ୍କ ପାଖରୁ ସବୁ କଥା ଶୁଣି କହିଲେ, ସେଇ ତ ରଘୁରୁ ମା। ଯଥା ସମୟରେ ପ୍ରମଥ ବେପାରୀ ସପରିବାରେ ଠାକୁରଙ୍କର ଆଶୀର୍ବାଦ ନେଇ ଘରକୁ ଫେରିଗଲେ। ଏହି ଘଟଣାର କିଛି ଦିନ ପରେ ସେମାନଙ୍କର ଏକ ପୁତ୍ର ସନ୍ତାନ ଜାତ ହୁଏ। ତାପରେ ପୁଣି ଥରେ ସେମାନେ ଆସିଛନ୍ତି ପରମ ଦୟାଲ ପରମପ୍ରଭୁ ଶ୍ରୀ ଠାକୁରଙ୍କ ପାଖକୁ ସେ ପିଲାର ନାମକରଣ ପାଇଁ। ଆଉ ପରମ ଦୟାଲ ପରମପ୍ରଭୁ ଶ୍ରୀ ଠାକୁରଚନ୍ଦ୍ର ସେ ପିଲାର ନାମ ରଖିଛନ୍ତି ରଘୁନନ୍ଦନ। ଏହାର ବୈଜ୍ଞାନିକ ତଥ୍ୟ କ'ଣ ଥାଇପାରେ ଆମ୍ଭେମାନେ ଜାଣୁନା, କିନ୍ତୁ ପରମା ପ୍ରକୃତି ଇଚ୍ଛା କଲେ
ତାଙ୍କ ଦୟାରେ ଭକ୍ତର ମନସ୍କାମନା ଯେ ପୂର୍ଣ୍ଣ ହୁଏ ତାହା ଏହା ହେଉଛି ଏକ ନମୁନା ବା ଉଦାହରଣ। ଅନ୍ୟ ଏକ ଭକ୍ତ ଏକମାତ୍ର ପୁତ୍ର ଭୀଷଣ କାଶ ହେଉଥାଏ। କବିରାଜ ନିର୍ଦ୍ଦେଶ ଅନୁସାରେ ତାର କିଛି ପୁରୁଣା ତେନ୍ତୁଳି ପ୍ରୟୋଜନ ହେଉଥାଏ। ଅନେକ ଜାଗା ସେ ଖୋଜିଛନ୍ତି କିନ୍ତୁ ବିଫଳ ହେଲା ପରେ ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ନିବେଦନ କରିବା ପାଇଁ। ସେତେବେଳେ ଶ୍ରୀ ଶ୍ରୀ ବଡ଼ମା ଠାକୁରଙ୍କ ପାଖରେ ବସିଥିଲେ। ଭକ୍ତର ସେହି କଥା ଶୁଣିବା କ୍ଷଣି ଶ୍ରୀ ଶ୍ରୀ ଠାକୁର ତାଙ୍କୁ କହିବା ପୂର୍ବରୁ ଯାଇ ପୁରୁଣା ତେନ୍ତୁଳି ଆଣି ଶ୍ରୀ ଶ୍ରୀ ଠାକୁରଙ୍କ ହାତରେ ଧରାଇଦେଲେ। ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କର ମୁଖମଣ୍ଡଳରେ କି ଆନନ୍ଦ, ଏଇ ତ ସାଧନା, ଏଇ ତ ପରିପ୍ରାପ୍ତି। କିଛି ଦିନ ହେବ ଶ୍ରୀ ଶ୍ରୀ ଠାକୁରଙ୍କୁ ପତଳା ଝାଡ଼ା ହେଉଛି, ତାଙ୍କର ଦେହଟା ଭଲ ନଥାଏ। ଡକ୍ଟର ପ୍ୟାରି ଭାଇ, ବଙ୍କିମ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କ ଘରୁ ବାହାରି ନିଜ ଘରକୁ ଫେରିଯାଉଥାନ୍ତି। ସମ୍ମୁଖରେ ସରୋଜିନୀ ମା ଏବଂ ଅଜିତ ଗାଙ୍ଗୁଲି ଭାଇ ଥାଆନ୍ତି। ହଠାତ୍ ଶ୍ରୀ ଶ୍ରୀ ଠାକୁର କହନ୍ତି, ତମାଖୁ ଦେବ କିରେ? ସରୋଜିନୀ ମା ତମାଖୁ ସଜାଇ ଦେଲେ। କେତେଥର ଟାଣିବା ପରେ ଶ୍ରୀ ଶ୍ରୀ ଠାକୁର କହନ୍ତି, ହେ ସରୋଜିନୀ, ପଣସ କଠାର ଚପ୍ ଖୁଆଇବୁ ନା କ'ଣ? ସରୋଜିନୀ ମା କହିଲେ, ହଁ ପାରିବି। ଏହାପରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବଡ଼ ବୋଉ କ'ଣ କହୁଛି ଶୁଣେ। ସେତେବେଳେ ନିରଳା ନିବାସରେ ଶ୍ରୀ ଶ୍ରୀ ବଡ଼ମା ଶୋଇଥିଲେ, ଚଲାବୁଲା କରିପାରୁନଥାନ୍ତି। ଡାକ୍ତରବାବୁ ଚଲାବୁଲା କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ପ୍ରାୟ ଶ୍ରୀ ଶ୍ରୀ ବଡ଼ଦା ମାଆଙ୍କୁ ଧରି ଘର ଭିତରେ ଚଲାବୁଲା କରାଉଥାନ୍ତି। ଏତିକିବେଳେ ସରୋଜିନୀ ମା ଏବଂ ଅଜିତ ଗାଙ୍ଗୁଲି ଦା ଯାଇ ଶ୍ରୀ ଶ୍ରୀ ଠାକୁରଙ୍କ କଥା ବ୍ୟକ୍ତ କଲେ। ସବୁ ଶୁଣିଲା ପରେ ବଡ଼ମା କହିଲେ, ସକାଳଠାରୁ ବାରମ୍ବାର ପତଳା ଝାଡ଼ା ହେଉଛି, ପ୍ୟାରିକୁ କହ କିଛି ଔଷଧ ଦେବ, ଆଜି ଅଳ୍ପ କିଛି ଖାଇବାର ବ୍ୟବସ୍ଥା କର, ପେଟ ଭଲ ହେଲେ ତାପରେ ପଣସ ଚପ୍ ଖାଇଲେ ଭଲ। ଶ୍ରୀ ଶ୍ରୀ ବଡ଼ମାଙ୍କ କଥା ଶୁଣି ଶ୍ରୀ ଶ୍ରୀ ଠାକୁର ଅତ୍ୟନ୍ତ ଖୁସି ହୋଇଗଲେ ଏବଂ କହିଲେ, ବଡ଼ ବୋଉ ଯଦି ସୁସ୍ଥ ହୋଇଥାନ୍ତା ତାହେଲେ ମୁଁ ଶୁଣିବା ମାତ୍ରକେ ସୁସ୍ଥ ହୋଇ ଉଠନ୍ତି। ସଂରକ୍ଷଣଶୀଳ ଶ୍ରୀ ଶ୍ରୀ ବଡ଼ମାଙ୍କର ଅନ୍ୟ ଏକ ଜୀବନର ଘଟଣା, ବହିରାଗତ ଜଣେ ଭାଇ ବିଭିନ୍ନ ପ୍ରକାର ଚକୋଲେଟ୍ ଶ୍ରୀ ଶ୍ରୀ ଠାକୁରଙ୍କୁ ନିବେଦନ କଲେ। ତା ନେଇ ଶ୍ରୀ ଶ୍ରୀ ବଡ଼ମାଙ୍କୁ ଦେବା ପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ। କିଛି ଦିନ ପରେ ଶ୍ରୀ ଶ୍ରୀ ଠାକୁର ବଡ଼ମାଙ୍କୁ କହିଲେ, ସେଇ ଯେ ଜଣେ କିଛି ରଙ୍ଗରଙ୍ଗିଆ ଚକୋଲେଟ୍ ଆଣି ଦେଇଥିଲା, ସେଥିରୁ ମୋତେ ଦୁଇଟା ଦେବ ନା କ'ଣ? ଏହାପରେ ଶ୍ରୀ ଶ୍ରୀ ବଡ଼ମା ରୋଷେଇଆ ଯୋଗେଶ୍ୱର ଭାଇକୁ ଡାକି ଯେଉଁଠି ଚକୋଲେଟ୍ ଥିଲା ତାହା ବୁଝାଇ କହିଲେ, ସେଥିରୁ ଦୁଇଟି ଆଣିବା କହିଲେ। ବହୁ ଚେଷ୍ଟା କରି ମଧ୍ୟ ଯୋଗେଶ୍ୱର ଭାଇ ଆଣିପାରିଲେ ନାହିଁ। ଶ୍ରୀ ଶ୍ରୀ ବଡ଼ମା ନିଜେ ଯାଇ ସେଥିରୁ ଦୁଇଟି ଚକୋଲେଟ୍ ଆଣି ଶ୍ରୀ ଶ୍ରୀ ଠାକୁରଙ୍କ ହାତରେ ଦେଲେ। ଶ୍ରୀ ଠାକୁର ସେଥିରୁ ଗୋଟିଏ ନିଜ ପାଟିରେ ପକାଇଲେ। ଏହା ଦେଖି ବଡ଼ମା ଅତ୍ୟନ୍ତ ଆନନ୍ଦିତ ହେଲେ। ଶ୍ରୀ ଶ୍ରୀ ବଡ଼ମା ଅସୁସ୍ଥ ସମୟରେ ଏକ ଘଟଣା, ଦିନେ ମାଆଙ୍କର ଇଚ୍ଛା ହୁଏ ନିଜ ହାତରେ ରାନ୍ଧି ଶ୍ରୀ ଶ୍ରୀ ଠାକୁରଙ୍କୁ ଭୋଗ ନିବେଦନ କରିବେ। ବ୍ୟବସ୍ଥା ହେଲା, ପଣସ ରନ୍ଧା ହେବ, ପଣସ କଟା ହେଲା, ଆଳୁ ଚୋପା ଛଡ଼ାଗଲା, ମସଲା ବଟା ହେଲା, ବଡ଼ମାଙ୍କ ବିଛଣା ପାଖରେ ଟେବୁଲ ପକା ହେଲା, ତା ଉପରେ ଷ୍ଟୋଭ୍ ଜଳାଇ କରେଇ ରଖାଗଲା। ସେତେବେଳେ ବଡ଼ମା ଉଠିବାର ଶକ୍ତି ନଥାଏ, ତଥାପି ସେ ପ୍ରଭୁଙ୍କ ପାଇଁ ରୋଷେଇ କଲେ। ଏତେ ସବୁ ବ୍ୟବସ୍ଥା ଥାଇ ମଧ୍ୟ, ଏତେ ସବୁ ସେବକ ସେବିକା ଥାଇ ମଧ୍ୟ ସେ ପ୍ରଭୁଙ୍କର ସେବା କରିବା ପାଇଁ ସଦା ସର୍ବଦା ବ୍ୟାକୁଳତ ଥିଲେ। ଶ୍ରୀ ଶ୍ରୀ ଠାକୁର କହନ୍ତି, ବଡ଼ ବୋଉ ନଥିଲେ ମୋ ଜୀବନ ଏପରି ନିରୁଦ୍ବେଗ ହୋଇନଥାନ୍ତା। ଏକଦା ବଡ଼ମାଙ୍କର ଆଖି ଖରାପ ହୋଇଥାଏ, କଲିକତାରୁ ବଡ଼ ଡାକ୍ତର ଆସିଥାନ୍ତି ଆଖି ଦେଖିବା ପାଇଁ। ଶ୍ରୀ ଶ୍ରୀ ବଡ଼ମାଙ୍କ ମୁଣ୍ଡରେ ଲମ୍ବା ଓଢ଼ଣୀ ଥାଏ, ଏହା ଦେଖି ଶ୍ରୀ ଶ୍ରୀ ବଡ଼ଦା ବଡ଼ମାଙ୍କୁ ମୁଣ୍ଡରୁ ଓଢ଼ଣା କାଢ଼ିବା ପାଇଁ କହିଲେ, କିନ୍ତୁ ବଡ଼ମା ମନା କଲେ। କାରଣ ମୁଣ୍ଡରୁ ଓଢ଼ଣା କାଢ଼ିଲେ ଶ୍ରୀ ଶ୍ରୀ ଠାକୁରଙ୍କର ଆୟୁଷ କମିଯିବ ଏ କଥାକୁ କିନ୍ତୁ ଆଜିର ସଭ୍ୟ ଯୁଗର ମାଆମାନେ ଭୁଲି ଯାଇଛନ୍ତି। ଜଣେ ସଧବା ନାରୀ ମୁଣ୍ଡରେ ଓଢ଼ଣା ନଦେଲେ ସ୍ୱାମୀର ଆୟୁଷ କମିଯାଏ ଏ କଥାକୁ ଆଧୁନିକ ଯୁଗର ନାରୀମାନେ କିନ୍ତୁ ବିଶ୍ୱାସ କରନ୍ତି ନାହିଁ। ସେମାନେ ନାନା ରକମର ଚୁଡ଼ିଦାର ପାଞ୍ଜାବୀ ପିନ୍ଧି
ମୁଣ୍ଡକୁ ମୁକୁଳା ରଖି ଘୁରେଇ ବୁଲନ୍ତି। ଫଳରେ ଯାହା ସବୁ ସମାଜରେ ଘଟି ଚାଲିଛି ତାହା ଆପଣମାନେ ଜାଣନ୍ତି। ଏହିପରି ବିଶ୍ୱଜନୀନଙ୍କର ବହୁତ ବିଚିତ୍ର ଘଟଣାମାନ ରହିଛି, ସେଗୁଡ଼ିକୁ ଅନୁସରଣ କରି ମାଆମାନେ ଯଦି ଚାଲିପାରନ୍ତେ ତେବେ ଦେବସନ୍ତାନର ଜନନୀ ହେବେ ହୋଇପାରନ୍ତେ, ଏଥିରେ ଥିଲେ ମାତ୍ର ସନ୍ଦେହ ନାହିଁ। ସେ ଥିଲେ ସହଜ ସନ୍ନ୍ୟାସିନୀ, ନାଲି ନାଲି ଧଡ଼ିଆ ଶାଢ଼ୀଟେ ପିନ୍ଧୁଥାନ୍ତି, କପାଳରେ ସିନ୍ଦୁର ଟପା, ଚରଣରେ ସର୍ବଦା ଅଳତା ପରିଧାନ କରୁଥାନ୍ତି, ଏବଂ କେହି ନବବଧୂ ଯଦି ଆସି ତାଙ୍କୁ ପ୍ରଣାମ କରେ ଏବଂ ମୁଣ୍ଡରେ ଅଧା ଓଢ଼ଣୀ ଥାଏ ସେତେବେଳେ ସେ ଓଢ଼ଣୀଟିକୁ ଟାଣି ଦେଇ କହନ୍ତି, ଏହିପରି ଓଢ଼ଣୀ ଦେଲେ ବିବାହିତା ରମଣୀ ଲକ୍ଷ୍ମୀ ଭଳି ଦେଖାଯାଆନ୍ତି। ଭକ୍ତ ଶିଷ୍ୟମାନେ ଭୋଜ୍ୟ ବସ୍ତୁ ପ୍ରୟୋଜନୀୟ ଦ୍ରବ୍ୟ ଯିଏ ଯାହା ଆଣନ୍ତି ସେ ଶ୍ରୀ ଠାକୁରଙ୍କ ପାଖରେ ନିବେଦନ କରନ୍ତି। ଆଉ ଠାକୁର କହନ୍ତି, ଯା ବଡ଼ ବୋଉ ପାଖରେ ଦେଇ ଆସିବ। ଆଉ ବଡ଼ ମା' ମଧ୍ୟ ତାଙ୍କୁ କେଉଁଠି ରଖିବାକୁ ହେବ, କାହାକୁ କ'ଣ ଦେବାକୁ ହେବ, କାହାକୁ କ'ଣ ଦେଲେ ପରମଦାର ଖୁସି ହେବେ ସେ ବ୍ୟବସ୍ଥା କରୁଥାନ୍ତି। ଗୃହିଣୀ ସମ୍ବନ୍ଧରେ ଯେଉଁ ସବୁ ବାଣୀ ଠାକୁର ପ୍ରଦାନ କରିଛନ୍ତି ତା'ର ମୃତ ପ୍ରତୀକ ହେଉଛନ୍ତି ସେ ଶ୍ରୀ ବଡ଼ ମା'। ତାଙ୍କର ସ୍ୱଭାବ ଥିଲା ଅନନ୍ୟ ସାଧାରଣ। ଠାକୁର ବଙ୍ଗଳାର ବଙ୍ଗଳାକୁ ଲାଗି ଏକ ଛୋଟ କୋଠିରେ ସେ ଯାବତୀୟ ଜିନିଷକୁ ସଜାଇ ରଖୁଥିଲେ, ଯାହାକି ସମ୍ପ୍ରତି ଯୁଗରେ ଅନୁକରଣୀୟ। କେବେ ହେଲେ କୌଣସି ଜିନିଷର ଅପଚୟ ବା ଅପବ୍ୟବହାର କରୁନଥିଲେ। ଏହା ହେଉଛି ଶ୍ରୀ ଶ୍ରୀ ବଡ଼ମାଙ୍କର ଅସାଧାରଣ ସଂରକ୍ଷଣ ନୀତିର ପରିଚୟ। ବହୁ ସେବକ ସେବିକା ଥିଲେ ମଧ୍ୟ ନିଜ ହାତରେ ସ୍ୱାମୀଙ୍କର ସେ ସେବା କରୁଥିଲେ, ନିଜ ହାତରେ ସେ ଠାକୁରଙ୍କ ପାଇଁ ପାନ ବନାଇ ଦେଉଥିଲେ। ରାତ୍ରିର ତୃତୀୟ ପହରରୁ ଶଯ୍ୟା ତ୍ୟାଗ କରି ପ୍ରାତଃକୃତାଦି ଶେଷ କରି ଦୈନନ୍ଦିନ କାର୍ଯ୍ୟରେ ଲାଗିଯାଉଥିଲେ। ଦୂରଦୃଷ୍ଟି ସମ୍ପନ୍ନ ଏବଂ ଗଭୀର ପ୍ରଜ୍ଞାର ଅଧିକାରୀ ଥିଲେ ସେ ଶ୍ରୀ ବଡ଼ମା। ଥରେ ପ୍ରମୋଦଚନ୍ଦ୍ର ବେପାରୀ ସପରିବାରେ ଆଶ୍ରମକୁ ଆସିଥାନ୍ତି। ସେମାନେ ନିସନ୍ତାନ ଥିଲେ। ଆଧୁନିକ ଚିକିତ୍ସା ଶାସ୍ତ୍ର ଆରମ୍ଭ କରି ଗାଉଁଲି ଝାଡ଼ଫୁଙ୍କ ତନ୍ତ୍ରମନ୍ତ୍ର, ବିଭିନ୍ନ ପ୍ରକାର କବଚ କୁଣ୍ଡଳ, ଦେବସ୍ନାନରେ ବଳି ଇତ୍ୟାଦି ସମସ୍ତ କାର୍ଯ୍ୟ ଶେଷ କରି ହତାଶ ହୋଇ ଫେରିଛନ୍ତି ସେମାନେ ଶ୍ରୀ ଠାକୁରଙ୍କ ପାଖକୁ। ସନ୍ତାନ ନହେବା କାରଣରୁ ବିଭିନ୍ନ ଲୋକଙ୍କର କଥା ସେମାନଙ୍କୁ ବିଚଳିତ କରିଦେଇଥାଏ। ସେମାନେ ହତାଶ ମନରେ ପଲ୍ଲୀର ବେଦନା ନେଇ ପରମଦାଙ୍କ ଶ୍ରୀଚରଣରେ ଆସି ନିବେଦନ କରିଛନ୍ତି। ଆଉ ବ୍ୟଥାହାରୀ ମଧୁସୂଦନ ସବୁ ଶୁଣି କହିଲେ, ଯା ବଡ଼ ବୋଉକୁ କହ। ଯେତେବେଳେ ବେପାରୀ ଦମ୍ପତି ସେ ସେ ବଡ଼ ମାଆଙ୍କୁ ନିବେଦନ କରିବା ପାଇଁ ଯାଇଛନ୍ତି, ସେତେବେଳେ ବଡ଼ ମାଆ କହୁଛନ୍ତି, କ'ଣ ରେ ରଘୁର ମାର ଆସିଛୁ ନା କ'ଣ? ସେତେବେଳେ ସେମାନେ ପଛକୁ ଘୁରି ଯାଇଛନ୍ତି, ପଛରେ କେହି ନଥିଲେ। ତାପରେ ବଡ଼ ମା ପାଖକୁ ବଡ଼ ମା ସେମାନଙ୍କ ପାଖରୁ ସବୁ କଥା ଶୁଣି ସାରିଲା ପରେ କହିଲେ, ସେଇ ତ ରଘୁର ମା। ଯଥା ସମୟରେ ପ୍ରମୋଦ ବେପାରୀ ସପରିବାରେ ଶ୍ରୀ ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଇ ଫେରି ଯାଇଛନ୍ତି। ଏହି ଘଟଣାର କିଛି ଦିନ ପରେ ସେମାନଙ୍କର ଏକ ପୁତ୍ର ସନ୍ତାନ ହୁଏ। ତାପରେ ସେମାନେ ଆସିଛନ୍ତି ପୁଣି ଥିଲେ ପରମଦାଲ ପରମପ୍ରେମ ଶ୍ରୀ ଠାକୁରଙ୍କ ପାଖକୁ ସେଇ ପିଲାର ନାମକରଣ କରିବା ପାଇଁ। ଆଉ ଶ୍ରୀ ଠାକୁର ସେଇ ପିଲାର ନାମ ରଖିଛନ୍ତି ରଘୁନନ୍ଦନ। ଏହାର ବୈଜ୍ଞାନିକ ତଥ୍ୟ କ'ଣ ଥାଇପାରେ ଆମ୍ଭେମାନେ ଜାଣୁନା, କିନ୍ତୁ ପରମା ପ୍ରକୃତି ଇଚ୍ଛା କଲେ ତାଙ୍କ ଦୟାରେ ଭକ୍ତର ମନସ୍କାମନା ପୂର୍ଣ୍ଣ ହୋଇପାରେ। ଏହା ଏକ ନମୁନା। ଅନ୍ୟ ଏକ ଜଣେ ଭକ୍ତ ତାଙ୍କର ଏକମାତ୍ର ପୁତ୍ରର ଭୀଷଣ କାଶ ହେଉଥାଏ। କବିରାଜ ନିର୍ଦ୍ଦେଶ ଅନୁସାରେ ତାର କିଛି ପୁରୁଣା ତେନ୍ତୁଳି ପ୍ରୟୋଜନ ହେଉଥାଏ। ବହୁ ଜାଗେ ଖୋଜନ୍ତି, ବହୁତ ଲୋକଙ୍କୁ ମିନତି କରିଛନ୍ତି, କାକୁତି ମିନତି ହୋଇଛନ୍ତି, କିନ୍ତୁ କାହାଠାରୁ ସେ ପୁରୁଣା ତେନ୍ତୁଳି ପାଇନାହାନ୍ତି। ଶେଷରେ ସେ ଆସିଛନ୍ତି ଶ୍ରୀ ଠାକୁରଙ୍କ ପାଖକୁ ନିବେଦନ କରିବା ପାଇଁ। ସେତେବେଳେ ସେ ଶ୍ରୀ ଠାକୁରଙ୍କ ପାଖରେ ବଡ଼ ମା ବସିଥିଲେ। ଭକ୍ତର ସେହି କଥା ଶୁଣିବା କ୍ଷଣେ ଶ୍ରୀ ଠାକୁର ତାଙ୍କୁ ଇଙ୍ଗିତ ଦେବା ପୂର୍ବରୁ ବଡ଼ ମା ଯାଇ ସେ ପୁରୁଣା ତେନ୍ତୁଳି ଆଣି ଶ୍ରୀ ଠାକୁରଙ୍କ ହାତରେ ଧରାଇ ଦେଇଛନ୍ତି। ସେତେବେଳେ ଠାକୁରଙ୍କ ମୁଖମଣ୍ଡଳରେ କି ଆନନ୍ଦର ଚିହ୍ନ! ଏଇ ତ ସାଧନା, ଏଇ ତ ପରିପ୍ରାପ୍ତି। କିଛି ଦିନ ହେବ ଶ୍ରୀ ଠାକୁରଙ୍କର ଦେହ ଭଲ ନଥାଏ, ପତଳା ଝାଡ଼ା ହେଉଥାଏ। ତାଙ୍କର ଦେହଟା ବିଶେଷ ସେତେ ଭଲ ନଥାଏ। ଡକ୍ଟର ପ୍ୟାରି ଭାଇ ଏବଂ ବଙ୍କି ଭାଇ ଠାକୁରଙ୍କୁ ଦର୍ଶନ କରି ବାହାରି ଆସୁଛନ୍ତି, ନିଜ ଘର ଆଡ଼କୁ ଫେରି ଯାଉଛନ୍ତି। ସମ୍ମୁଖରେ ସରୋଜିନୀ ମା ଏବଂ ଅଜିତ ଗାଙ୍ଗୁଲି ଥାନ୍ତି। ହଠାତ୍ ଶ୍ରୀ ଠାକୁର କହୁଛନ୍ତି, ମୋତେ ତମାଖୁ ଦେଇପାରିବୁ ରେ? ସରୋଜିନୀ ମା
ତମାଖୁ ସଜାଇ ଦେଲେ। କେତେ ଥର ଟାଣିଲା ପରେ ଶିଶି ଠାକୁର କହନ୍ତି, ହେ ସରୋଜିନୀ ପଣସର କଠା ଚପ ଖୁଆଇ ପାରିବି ନା କ'ଣ? ସରୋଜିନୀ ମା କହିଲେ, ଆଜ୍ଞା ହଁ ପାରିବି। ଏହାପରେ ଶିଶି ଠାକୁର କହୁଛନ୍ତି, ଯା ଯା ବଡ଼ ବୋଉକୁ କହ, ବଡ଼ ବୋଉ କ'ଣ କହୁଛନ୍ତି ଶୁଣେ। ସେତେବେଳେ ନିରଳା ନିବାସରେ ବଡ଼ ମା ଶୋଇଥିଲେ, ଚଲାବୁଲା କରିପାରୁନଥାନ୍ତି। ଡାକ୍ତରବାବୁ ଚଲାବୁଲା କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ପ୍ରାୟ ହିଁ ବଡ଼ଦା ମାଙ୍କୁ ଧରି ଘର ଭିତରେ ଚଲାବୁଲା କରାଉଥାନ୍ତି। ଏତିକିବେଳେ ସରୋଜିନୀ ମା ଏବଂ ଅଜିତ ଗାଙ୍ଗୁଲି ଭାଇ ଯାଇ ଶିଶ୍ରୀ ଠାକୁରଙ୍କ କଥା ନିବେଦନ କରିଛନ୍ତି। ସବୁ ଶୁଣି ସାରିଲା ପରେ ବଡ଼ ମା କହୁଛନ୍ତି, ସକାଳୁଠାରୁ ବାରମ୍ବାର ପତଳା ଝାଡ଼ା ହେଉଛି, ପିଆରିକୁ କହ କିଛି ଔଷଧ ଦେବ, ଆଉ ଟିକେ ଦେହ ଭଲ ହେଲା ପରେ ଆସନ୍ତାକାଲି କି ପଣସ କଠାର ଚପ ଖାଇଲେ ଭଲ ହୁଏ। ଆଉ ସରୋଜିନୀ ମା ଯେତେ ଆସି ଶିଶିର ଠାକୁରଙ୍କ ପାଖରେ ଏହି କଥା ବ୍ୟକ୍ତ କରିଛନ୍ତି, ଶିଶିର ଠାକୁର ଖୁସି ହୋଇଗଲେ ଏବଂ କହିଲେ, ବଡ଼ ବୋଉ ଯଦି ସୁସ୍ଥ ଥାଆନ୍ତା ତାହେଲେ ମୁଁ ଶୁଣିବା ମାତ୍ରକେ ସୁସ୍ଥ ହୋଇ ଉଠନ୍ତି। ସଂରକ୍ଷଣଶୀଳ ଶିଶିର ବଡ଼ ମାଙ୍କର ଅନ୍ୟ ଏକ ଦିନର ଘଟଣା। ବହିରାଗତ ଜଣେ ଭାଇ ବିଭିନ୍ନ ପ୍ରକାର ଚକୋଲେଟ୍ ଶିଶିର ଠାକୁରଙ୍କୁ ନିବେଦନ କରିଥିଲେ, ତାହା ନେଇ ବଡ଼ ମା ଏକ ଜାଗାରେ ରଖିଥିଲେ। କିଛିଦିନ ପରେ ଶିଶିର ଠାକୁର ବଡ଼ ମାଆକୁ କହିଲେ, ଏଇ ସେଇ ଯେ ରଙ୍ଗରଙ୍ଗର ଚକୋଲେଟ୍ ସେ ଭାଇ ଜଣକ ଦେଇଥିଲେ, ସେଥିରୁ ଦୁଇଟା ମୋତେ ଦେବ ନା କ'ଣ? ଏହାପରେ ଶିଶିର ବଡ଼ ମା ରସିଆ ଯୋଗେଶ୍ୱର ଭାଇକୁ ଡାକି ଯେଉଁଠି ଚକୋଲେଟ୍ ରଖିଥିଲେ ତାହା ବୁଝାଇ କଲେ, ସେଥିରୁ ଦୁଇଟି ଆଣିବା ପାଇଁ ନିର୍ଦ୍ଦେଶ ଦେଲେ। ବହୁ ଚେଷ୍ଟା କରି ମଧ୍ୟ ଯୋଗେଶ୍ୱର ଭାଇ ଆଣେଇ ପାରିଲେ ନାହିଁ। ତାପରେ ବଡ଼ ମା ନିଜେ ଯାଇ ସେଥିରୁ ଦୁଇଟି ଚକୋଲେଟ୍ ଆଣି ଶିଶିର ଠାକୁରଙ୍କ ହାତରେ ଦେଲେ। ଶିଶିର ଠାକୁର ସେଥିରୁ ଗୋଟିଏ ନିଜ ପାଟିରେ ପକାଇଲେ। ଏହା ଦେଖି ବଡ଼ ମା ମଧ୍ୟ ବେଶ୍ ଆନନ୍ଦିତ ହେଲେ। ଶିଶିର ବଡ଼ ମାଙ୍କର ଅସୁସ୍ଥତାର ସମୟ। ଦିନେ ସେ ଇଚ୍ଛା କଲେ ନିଜ ହାତରେ ଶିଶିର ଠାକୁରଙ୍କର ଭୋଗ ନିବେଦନ ଭୋଗ ପ୍ରସ୍ତୁତ କରିବେ। ବ୍ୟବସ୍ଥା ହେଲା, ପଣସ କଠାର ରନ୍ଧା ହେବ, ପଣସ କଟାଗଲା, ଆଳୁ ଛଡ଼ାଗଲା, ମସଲା ବଟା ହେଲା, ବଡ଼ ମାଙ୍କ ବିଛଣା ପାଖରେ ଏକ ଟେବୁଲ ପକାଗଲା, ତା ଉପରେ ଷ୍ଟୋଭ୍ ରଖାଗଲା, କରେଇ ରଖାଗଲା। ସେତେବେଳେ ବଡ଼ ମାଙ୍କର ଉଠିବାର ଶକ୍ତି ନଥାଏ, ତଥାପି ସେ ନିଜ ହାତରେ ଖାଦ୍ୟ ପ୍ରସ୍ତୁତ କରି ଶିଶିର ଠାକୁରଙ୍କୁ ନିବେଦନ କଲେ। ପ୍ରଭୁଙ୍କ ସେବା କରିବା ପାଇଁ ସେ କେତେ ଯେ ବ୍ୟାକୁଳ ତାହା ବର୍ଣ୍ଣନା କରିବା ଭାରି କଷ୍ଟକର କଥା। ଏକଦା ବଡ଼ ମାଙ୍କର ଆଖି ଖରାପ ହୋଇଥାଏ, କଲିକତାରୁ ବଡ଼ ଡାକ୍ତର ଆସିଥାନ୍ତି ଆଖି ଦେଖିବା ପାଇଁ। ବଡ଼ ମାଙ୍କ ମୁଣ୍ଡରେ ଲମ୍ବା ଅଢ଼ଣୀ ଥାଏ, ଏହା ଦେଖି ବଡ଼ଦା ବଡ଼ ମାଙ୍କୁ କହୁଛନ୍ତି, ମା ମୁଣ୍ଡରୁ ଟିକେ ଅଢ଼ଣା କାଢ଼ିଦିଅ, ବାବା ତ ଏଠାରେ ନାହାନ୍ତି, ଡାକ୍ତର ଆପଣଙ୍କର ଆଖି ଦେଖିବେ। ସେତେବେଳେ ବଡ଼ ମା କହୁଛନ୍ତି, ତୋର ବାବା ସର୍ବତ୍ର ବିଦ୍ୟମାନ, ତୋର ବାବା ସର୍ବତ୍ର ବିଦ୍ୟମାନ, ମୋ ମୁଣ୍ଡରୁ ଯଦି ଉଢ଼ଣା କାଢ଼ିଦିଏ ତେବେ ତୋ ବାବାଙ୍କର ଆୟୁଷ ହାନି ହୋଇଯିବ, ମୋର ଆଖି ବରଂ ନଷ୍ଟ ହୋଇଯାଉ, ମୁଁ କିନ୍ତୁ ଆଖି ମୁଣ୍ଡରୁ ଉଢ଼ଣା କାଢ଼ିପାରିବି ନାହିଁ। ଏହି କଥା ଆଜିର ସଭ୍ୟ ଯୁଗର ମାଆମାନେ କିନ୍ତୁ ଭୁଲି ଯାଇଛନ୍ତି। ଜଣେ ସଧବା ନାରୀ ମୁଣ୍ଡରେ ଅଢ଼ଣା ନଦେଲେ ସ୍ୱାମୀଙ୍କର ଆୟୁଷ କମିଯାଏ, ଏ କଥାକୁ ଆଧୁନିକ ଯୁଗର ମାଆମାନେ କିନ୍ତୁ ବିଶ୍ୱାସ କରନ୍ତି ନାହିଁ। ସେମାନେ ନାନା ରକମ ଚୁଡ଼ିଦାର ପଞ୍ଜାବୀ ପିନ୍ଧି ମୁଣ୍ଡକୁ ମୁକୁଳା ରଖି ଘୁରି ବୁଲନ୍ତି, ଫଳରେ ଯାହା ସବୁ ସମାଜରେ ଘଟି ଚାଲିଛି ତାହା ଆପଣମାନେ ଜାଣନ୍ତି। ଏହିପରି ବିଶ୍ୱଜନୀନଙ୍କର ବହୁ ବିଚିତ୍ରମୟ ଘଟଣା ରହିଛି, ସେଗୁଡ଼ିକୁ ଯଦି ଅନୁସରଣ କରିବା, ମାଆମାନେ ଯଦି ଅନୁସରଣ କରନ୍ତି ତାହେଲେ ଦେବସନ୍ତାନର ଜନନୀ ହୋଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଅନ୍ୟ ଏକ ଘଟଣା, ବଡ଼ ମାଙ୍କର ଜୀବନର ବହୁତ ଘଟଣାବଳୀ ରହିଛି, ତା ଭିତରୁ ମୁଁ ଆଉ ଗୋଟେ ଦୁଇଟା କଥା କହି ମୋର ବ୍ୟକ୍ତି